ट्रेन रे एही बयस पर्यंत पिलामानक पई टिकेट किଣିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଜାଣିବା ରେଲବାଇର କ'ଣ ରହିଛି ନିୟମ। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭାରତୀୟ ରେଳବାଇରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଯାତ୍ରା କରନ୍ତି। ଅଧିକାଂଶ ଯାତ୍ରୀ ଟ୍ରେନରେ ରିଜର୍ଭେସନ ବା ସଂରକ୍ଷଣ କରି ଯାତ୍ରା କରିବାକୁ ପସନ୍ଦ କରନ୍ତି। କାରଣ ରିଜର୍ଭ କୋଚ୍ରେ ଯାତ୍ରା କରିବା ଅତ୍ୟନ୍ତ ଆରାମଦାୟକ ଏବଂ ଯାତ୍ରୀମାନେ ଅନେକ ସୁବିଧା ପାଆନ୍ତି। ସଂରକ୍ଷଣ କୋଚ୍ରେ ଯାତ୍ରା କରିବାକୁ ଲୋକଙ୍କୁ ଆଗୁଆ ଟିକେଟ ବୁକ୍ କରିବାକୁ ପଡ଼ିବ। ଲୋକେମାନେ ନିଜ ଇଚ୍ଛା ଅନୁସାରେ ଅନଲାଇନ୍ କିମ୍ବା ଅଫଲାଇନରେ ସେମାନଙ୍କର ଟିକେଟ ବୁକ୍ କରିପାରିବେ। ରେଳବାଇରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ରେଳବାଇ ଦ୍ୱାରା ଅନେକ ନିୟମ କରାଯାଇଛି। ଏଥିମଧ୍ୟରୁ ଟିକେଟ ବୁକିଂ ସମ୍ବନ୍ଧରେ ମଧ୍ୟ ଏକ ନିୟମ ରହିଛି। ରେଳବାଇରେ ଛୋଟ ପିଲାମାନଙ୍କ ପାଇଁ କୌଣସି ଟିକେଟ ନାହିଁ, କିନ୍ତୁ କିଛି ପିଲାଙ୍କୁ ଅଧା ଟିକେଟ ଆଦାୟ କରାଯାଇଥାଏ। ରେଳବାଇରେ ଯାତ୍ରା କରୁଥିବା କେଉଁ ପିଲାମାନଙ୍କ ପାଇଁ ଟିକେଟ ଲାଗିନଥାଏ, ଆସନ୍ତୁ ଜାଣିବା। ଭାରତୀୟ ରେଳବାଇର ନିୟମ ଅନୁଯାୟୀ କିଛି ପିଲା ମାଗଣାରେ ଯାତ୍ରା କରିପାରିବେ। ରେଳବାଇ ଏହି ପିଲାମାନଙ୍କ ପାଇଁ ଟିକେଟ ଉପରେ ରିହାତି ପ୍ରଦାନ କରିଛି। ଏହାର ଅର୍ଥ ଏହି ପିଲାମାନଙ୍କୁ ଯାତ୍ରା ସମୟରେ ଟିକେଟ କିଣିବାକୁ ପଡ଼ିବ ନାହିଁ। ଯଦି 1 ବର୍ଷରୁ 4 ବର୍ଷ ବୟସର ପିଲା ଆପଣଙ୍କ ସହିତ ଯାତ୍ରା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଲଗା ଟିକେଟ କିଣିବା ଆବଶ୍ୟକ ନାହିଁ। ସେ ମାଗଣାରେ ଯାତ୍ରା କରିପାରିବେ। କିନ୍ତୁ 5 ବର୍ଷରୁ 12 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଟିକେଟ କିଣିବାର ଆବଶ୍ୟକତା ନାହିଁ। ରେଳ ନିୟମ ଅନୁଯାୟୀ ଆପଣ 5 ବର୍ଷରୁ 12 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ଅଧା ଟିକେଟ କିଣିପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ପିଲାଙ୍କ ପାଇଁ ସିଟ୍ ଦିଆଯିବ ନାହିଁ। ଯଦି ଆପଣ ଏଥିପାଇଁ ଅଲଗା ସିଟ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଟିକେଟ ରାଶି ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଟିକେଟ ବିନା ଯାତ୍ରା କରିବା ପାଇଁ କ'ଣ ରହିଛି ଜରିମାନା। ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ଟିକେଟ ସମ୍ବନ୍ଧରେ କଡ଼ା ନିୟମ ରହିଛି। ଏହାର ଅର୍ଥ କୌଣସି ଯାତ୍ରୀ ବିନା ଟିକେଟରେ ଯାତ୍ରା କରିପାରିବେ ନାହିଁ। ଯଦି କୌଣସି ଯାତ୍ରୀଙ୍କୁ ବିନା ଟିକେଟରେ ଯାତ୍ରା କରୁଥିବା ଧରାଯାଏ, ତେବେ 250 ଟଙ୍କା ଜରିମାନା ଆଦାୟ କରାଯାଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।